नमस्कार माधव टेलीविजन रे न्यूज टाइम को आपन मन को स्वागत करू छी मुमरुनोई खबर आरंभ करिय पूर्वरु प्रथमे बड़ खबर 3 मास परे खोलिला स्कूल आसीले केवल दशम श्रेणी छात्र छात्र कोरोना प्रतिरोध पई विद्यालय पक्षरु सतर्कता मूलक पदक्षेप ग्रहण निधिबंडा परीक्षा रास्तार शोचनीय अवस्था को नहीं उद्वेग उत्कल समाज पक्ष प्रतीक रास्तार जातीय राजपथ और रेल रोकर चेतावनी हेल्पिंग सोसाइटी पक्ष बालेश्वर में पालित है कारगिल विजय दिवस देश मातृकार सेवारे शहीद वीर जवान को उद्देश्य गभीर श्रद्धांजलि प्रदान बालेश्वर में कोरोना संक्रमण संख्या कमिबा को नहीं साधारण आश्वस्ति 24 घंटा मध्य चिन्हट हेले मात्र 57 कोरोना संक्रमित वर्तमान संपूर्ण खबर द्वितीय लहर कोरोना संक्रमण प्रकोप जोगु दीर्घ 3 मास धरी बंद रही स्कूल पुणी थर खोली समग्र ओडिशार दशम और द्वादश श्रेणीर छात्र छात्री माने स्कूल और कॉलेज को आसी सेही क्रमरे ओडिशा सरकारंको कोविड कटकणा मानि बालेश्वर जिल्ला रे विभिन्न हाई स्कूल को छात्र छात्री माने उत्साहर सह आसीथिबा लक्ष्य करा जायछि विद्यालय मानकरे सामाजिक दूरता रक्षा सहित प्रत्येक छात्र छात्रींको थर्मल स्कैनिंग करा जिबा सह सानिटाइजर व्यवहार करा जाउथुबा देखिबा को मिलछि तबे छात्र छात्रींको मध्यरे विद्यालय को आसीबार उत्साह ओ उद्दीपना बेस बारी होई पडिछि प्रथम पर्याय रे दीर्घ 9 मास काल ओ द्वितीय लहर संक्रमण कालर 3 मास विद्यालय बंद रहिथिले भी सेमाने ऑनलाइन रे पाठ पढ़ुथिले बोली छात्र छात्री माने कहिछंती तेबे पाठपढ़ा बंद होइ नथिले भी विद्यालय को आसीबा पई सेमानको मध्यरे उत्सुकता वृद्धि पाइथिला सरकारको निर्देश अनुसार अभिभावकको ठारु अनुमति पत्र नै सेमाने विद्यालय को आसीथिबा छात्र छात्री माने प्रकाश करिछंती आज बहुत खुशी लागुछि कि हमर पाठपढ़ा बहुत दिन हला बंद थिला एवं आमे 10 क्लास हलन तो बहुत पाठ जरूरी हम पई तो आमे खाली घर रह के केमिति पाठ पढ़ू न पढ़ू से जानी हुए नहीं तो स्कूल आसिले टिके टीचर पाखरु भी बहुत किछि जानिबा को मिले हमकु केमिति एग्जाम होबो केमिति पाठ पढ़ा होबो कौन कौन होबो न होबो सब स्कूल आसिले जाना पड़े तो खुशी लागिला आज बहुत कि गवर्नमेंट आउ थे हमर स्कूल खुली छंती बहुत भल लागुछि कि आमे आगरु कंटिन्यू सब दिन स्कूल आसुतले एवं 10टा रु 4टा आज तो 10टा रु 4टा होई पारुनी किंतु जत्ते भी 3.5 घंटा होछि सत्तिकिरे भी बहुत खुशी लागिला जानकि कि स्कूल पुनर्वार खुली छि मुझे जहाँ पढ़ुला ऑनलाइन स्कूल रे होतला सेटा रु जहाँ पढ़ुला आमे प्रिपरेशन चली छि अब तो स्कूल भी आसी छि सेटा आउरी भल प्रिपरेशन होबो मते जेतु लागुछि अन्यपक्षरे सरकारको कोविड गाइडलाइन अनुसार छात्र छात्रीको थर्मल स्कैनिंग ठारु आरंभ करी मास्क और सानिटाइजर व्यवहार उपरे अधिक गुरुत्व दिया जाइथिबा विद्यालयर प्रधान शिक्षक डॉक्टर प्रफुल्ल कुमार साहू सूचना दिछन्दि श्रेणीगृहरे अतिबेसीरे 25 जन पिला बसुथिबा बेले सामाजिक दूरता रखिया पई छात्र छात्री माने जणे अन्य जणक ठारु 1.5 मीटर दूररे बसुछन्दि बोली प्रधान शिक्षक कहिछन्दि केवल छुट्टी दिन और रविवार व्यतीत अन्य समस्त दिन में विद्यालय में पाठपढ़ा हेबो सकाळ 10टारु दिन 1.5टा पर्यंत चलिबा कोथिबा श्रेणीगृह पाठपढ़ा रे कौनसी प्रकार खेल छुट्टी बा टिफिन खाइबा समय दिया जीवो नाही आसंता 30 तारीख रु हेबा कोथिबा ऑफलाइन मैट्रिक परीक्षा पई स्कूल रे पाठपढ़ा बंद रहिबो तबे विद्यालय परिसर रे छात्र छात्री को कोविड संक्रमण संपर्क रे व्यापक सचेतन करा जाउथुबा प्रधान शिक्षक डॉक्टर साहू सूचना दैछंती निश्चित भाव सरकार ने प्रथम साधुवाद देवी जे पाई आज विद्यालय खोली एवं आमे मन पिला आज पाखे पाई बहुत आनंदित अच्छु कारण दीर्घ समय धरिक एप्रिल 19 तारीख रू स्कूल छुट्टी थी पिला ऑनलाइन क्लास जदि चलुला तेज पिलाने पाखे पा नु जहाँ आज सरकार जहाँ एसओपी अच्छी सब एसओपी पालन कर विद्यालय खोल जाइए प्रत्येक श्रेणीकोठ आपने देखुए जमी 20 रु 25 पिला बस व्यवस्था कर एवं स्कूल एंट्री पॉइंट जो गेट अच्छी से थर्मल स्कैनिंग व्यवस्था कर हैंड सानिटाइजर व्यवस्था करूँ करोनार समस्त नियमावली की आम डिस्प्ले करनर साहय प्रति वाश मेसीन पाखे आम पाला हैंड सानिटाइजर रखीचु एवं हैंड वाश रखीचु आउ एक्वागार्ड को सफा कर मरामती कर सब पीवा सुविधा कर पाई यही भाव में आम पूर्ण प्रस्तुति अच्छा आम आशा कर शिक्षा ग्रहण सुगम हो पार्प्रेक्षी में निश्चित भाव पिला आग्रह बहुत बढ़िया अच्छी पिला समस्त आप देखु पिला आज
ବହୁ ସଂଖ୍ୟାରେ ବିଦ୍ୟାଳୟକୁ ଆସୁଛନ୍ତି। ପ୍ରଥମ ଦିନ ଯଦିଓ ତଥାପି ବହୁତ ପିଲା ଆଗ୍ରହ ସହକାରେ ଆସୁଛନ୍ତି ଏବଂ ଶିକ୍ଷା ଗ୍ରହଣ ପାଇଁ ସେମାନଙ୍କ ମଧ୍ୟରେ ଗୋଟେ ଅତି ଉତ୍କଣ୍ଠା ମଧ୍ୟ ଅଛି ଏବଂ ଆମେ ଆଶା କରୁଛୁ ଆମ ପିଲାମାନେ ଉପକୃତ ହେବେ। ନାଇଁ ଏଥର ସେମିତି କିଛି ଗାଇଡ଼ଲାଇନ୍ ଆସିନି, ତେବେ ଯେହେତୁ ଜୁଲାଇ ମାସରେ ସରକାରଙ୍କ ତରଫରୁ ସ୍କୁଲ ଖୋଲାଯାଇଛି, ତେବେ ଯେତିକି ସମୟ ଅଛି ନିଶ୍ଚିତ ଭାବରେ ପିଲାମାନଙ୍କ କୋର୍ସ କମ୍ପ୍ଲିଟ୍ ହୋଇପାରିବ ଏବଂ ପରୀକ୍ଷା ପାଇଁ ପିଲାମାନେ ପୂର୍ଣ୍ଣ ପ୍ରସ୍ତୁତି କରିପାରିବେ। ବାଲେଶ୍ୱର ସଦର ବ୍ଲକ ଅନ୍ତର୍ଗତ ନିଧିପଣ୍ଡା ପରୀକ୍ଷୀ ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ପ୍ରତିବାଦର ସ୍ୱର ଉଠାଇଛି ଉତ୍କଳ ସମାଜ। ଏହି ପରିପ୍ରେକ୍ଷୀରେ ତୁରନ୍ତ ରାସ୍ତାର ମରାମତି ଦାବି କରି ସଂଗଠନ ପକ୍ଷରୁ ନିଧିପଣ୍ଡା ରେଳପୋଲ ନିକଟରେ ରାସ୍ତାରୋକ କରାଯାଇଥିଲା। ଉତ୍କଳ ସମାଜର ମୁଖ୍ୟ ଡକ୍ଟର ଭାସ୍କର ଜେନାଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ଦୀର୍ଘ ସମୟ ଧରି ରାସ୍ତାରୋକ ଆନ୍ଦୋଳନରେ ସାମିଲ ହୋଇଥିଲେ। 60 ନମ୍ବର ଜାତୀୟ ରାଜପଥର ନିଧିପଣ୍ଡାଠାରୁ ପରୀକ୍ଷୀ ପର୍ଯ୍ୟନ୍ତ ଲମ୍ବିଥିବା ରାସ୍ତା ଉପରେ ଅଡଙ୍ଗି, ଅଲନ୍ଦ, ସାରଗାଁ, ସିନ୍ଧିଆ, ଗୋପୀନାଥପୁର, ପରୀକ୍ଷୀ, ବାହାବଳପୁର, ନଗରମ, ବୁଆଁଳ ଓ ବଇଁଚା ପ୍ରଭୃତି ପଞ୍ଚାୟତର 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ ହୋଇଥିବା ବେଳେ ପ୍ରଶାସନିକ ଉଦାସୀନତା କାରଣରୁ ଏହି ରାସ୍ତା ଦୀର୍ଘ 50 ବର୍ଷ ଧରି ଅବହେଳିତ ଅବସ୍ଥାରେ ରହିଥିବା ଡକ୍ଟର ଜେନା ଆରୋପ ଲଗାଇଛନ୍ତି। ଏହି ରାସ୍ତାର ଶୋଚନୀୟ ଅବସ୍ଥା ଯୋଗୁଁ ଜାତୀୟ ରାଜପଥ ଦେଇ ବିଭିନ୍ନ ପଞ୍ଚାୟତକୁ ଯିବାକୁ ହେଲେ ବାଲେଶ୍ୱର ସହର ମଧ୍ୟ ଦେଇ ବାଲିଘାଟ ପୋଲ ପାରି ହେବାକୁ ପଡ଼ୁଛି। ଏଥିରେ ଅଧିକ ସମୟ ଲାଗିବା ସହ ଅଧିକ ରାସ୍ତା ମଧ୍ୟ ଯିବାକୁ ପଡ଼ିଛି ବୋଲି ସେ କହିଛନ୍ତି। ତୁରନ୍ତ ରାସ୍ତା ମରାମତି ସହିତ ଲୋକଙ୍କ ଗମନାଗମନର ସୁବ୍ୟବସ୍ଥା କରିବା ପାଇଁ ଡକ୍ଟର ଜେନା ଦାବି କରିଛନ୍ତି। ଏଇଟା ହେଉଛି ନୋ ମେନ୍ସ ଲ୍ୟାଣ୍ଡ, ଯେମିତି ପାକିସ୍ତାନ ଆଉ ଚୀନ ବୋର୍ଡର ମାନେ ଭାରତ ବୋର୍ଡର ଗୋଟେ ନୋ ମେନ୍ସ ଲ୍ୟାଣ୍ଡ ଥାଏ, ସେଠି କେହି ଯିବେନି। ଏଠି ସେମିତି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର କେହି ଆର ଯତ୍ନ ନେଉନାହାନ୍ତି। ଯେତେବେଳେ ଆମେ କାମ କରିବାକୁ ଆସୁଛୁ ସେ ଆମକୁ କାମ କରିବାକୁ ଦେଉନାହାନ୍ତି, ଯାହାଫଳରେ କ'ଣ ହେଉଛି ଯେ ଏଇ ଅଞ୍ଚଳର ଲୋକମାନେ ଅକଥନୀୟ ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ସ୍ତ୍ରୀ ଲୋକ ଆଉ ଯେଉଁ ଝିଅ ସବୁ ଯାଉଛନ୍ତି କଲେଜ, ସେମାନେ ଏଇ ବର୍ଷା 4 ମାସ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ବହୁତ ଅସୁବିଧା ହେଉଛି। ତା ଛଡ଼ା 108 ଆମ୍ବୁଲାନ୍ସ କିମ୍ବା ଫାୟାର ବ୍ରିଗେଡ୍ କିମ୍ବା ପୋଲିସ ଗାଡ଼ି ବି ଯାଇ ପହଞ୍ଚି ପାରିବନି, ଏଇଟା ହେଲା ମେନ୍ କଥା। ଏହାର କାରଣ ହେଉଛି ଯେ ରାଜନୈତିକ ଇଚ୍ଛାଶକ୍ତି ଅଭାବ ଆଉ ପ୍ରଶାସନିକ ଉଦାସୀନତା। ତେଣୁ ଆମେ ଆଜି ଯେଉଁ ଏଠି ଏକଜୁଟ ହେଇଛୁ, ଆମର ଏଇଟା ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେଲା। ଆମେ ଏଠି ଆଜି ଆନ୍ଦୋଳନ କଲୁ, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେବୁ, ସେଠି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିବୁ ଆଜି ଦିନରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଏଇ ଯେଉଁ ସମସ୍ୟା ବା ଏଇ ଇସ୍ୟୁକୁ ନେଇକି ଆମେ ଆସ୍ତେ ଆସ୍ତେ ମାନେ ଭୁବନେଶ୍ୱର ଦିଲ୍ଲୀ ପର୍ଯ୍ୟନ୍ତ ଯିବୁ। ତେଣୁ ଆମେ ଚାହୁଁଛୁ ଯେ 2ଟା ଡିମାଣ୍ଡ ଆମର, ଗୋଟେ କମର୍ସିଆଲ ରୁଟ୍ ହଉ ଆଉ ଗୋଟେ ଡୋମେଷ୍ଟିକ୍ ରୁଟ୍ ହଉ। ଡୋମେଷ୍ଟିକ୍ ରୁଟ୍ର ଆମ୍ବୁଲାନ୍ସ ଗାଡ଼ି ଆଉ କାର୍ ଇତ୍ୟାଦି ସବୁ ଯାଇପାରିବ, କମର୍ସିଆଲ ରୁଟ୍ର ଭେହିକିଲ୍ ଯାଇପାରିବ। ଏଇଠି 10ଟା ପଞ୍ଚାୟତର ଲୋକ ନିର୍ଭର କରନ୍ତି, 200 ୱାର୍ଡ଼ ମାନେ ମାନେ 1-5 ଲକ୍ଷରୁ ଅଧିକ ଲୋକ ନିର୍ଭର କରନ୍ତି। ତେଣୁ ଏଇସବୁ ଅସୁବିଧା ଭିତରେ ଆମେ ଅଛୁ। ଆମେ ଏଇ ଆନ୍ଦୋଳନ ଜୋରଦାର ହେବ ଆହୁରି ଆଗକୁ, ଯଦି ଆମେ ସମୟ ଦେବୁ, ଯଦି ମାସେ ଭିତରେ କିଛି ନ ହୁଏ ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆହୁରି ଜୋରଦାର କରିବୁ ଆନ୍ଦୋଳନକୁ। ବଡ଼ ବଡ଼ ଡମ୍ପର, ଟ୍ରାକ୍ଟର, ଟ୍ରକ୍ ପ୍ରଭୃତି ଭାରିଯାନ ଯିବା ଯୋଗୁଁ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗାଢ଼ ସୃଷ୍ଟି ହୋଇଥିବା ବେଳେ ମରାମତି ଅଭାବରୁ ରାସ୍ତାଟି ଆଉ ବ୍ୟବହାର ଯୋଗ୍ୟ ହୋଇ ରହିନାହିଁ ବୋଲି ଆନ୍ଦୋଳନକାରୀ ଗ୍ରାମବାସୀମାନେ ଆରୋପ ଉଠାଇଛନ୍ତି। ଏଇ ରାସ୍ତାରୋକ ହେବାର କାରଣ ଆଜି 5-7 ବର୍ଷ ହେଲାଣି ଆମର ଏଇ ଯେଉଁ ରାସ୍ତା ହେଇଛି, ଏଇ ରାସ୍ତାର ମାନେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଯଦି ଆମ୍ବୁଲାନ୍ସ କି ଫାୟାର ଷ୍ଟେସନ ଗାଡ଼ି ମାନେ ଗୋଟେ କିଛି ଯାଇପାରୁନି, ତାପରେ ରେନି ସିଜିନ୍ ହେଲାକୁ ଏଠି ଲୋକ ଚାଲିକି ବି ଯାଇପାରୁନି, ଗାଡ଼ି ତ ଦୂରର କଥା, ଲୋକ ଚାଲିକି ବି ଯାଇପାରୁନାହାନ୍ତି। ତାପରେ ମେନ୍ କଥା ହେଉଛି ଆମର ଏଠି ସବୁ କଣ୍ଟ୍ରାକ୍ଟର ତଳେ ବଡ଼ ବଡ଼ କଣ୍ଟ୍ରାକ୍ଟର ଅଛନ୍ତି, ସିଏ ଡେଲି 100-200 ବଡ଼ ବଡ଼ ଡମ୍ପର ଯାଉଛି, ଗାଡ଼ି ଯାଉଛି, ହେଲେ ରାସ୍ତା ମରାମତି ହେଉନି। ସେଥିପାଇଁ ସାଧାରଣ ଲୋକ ମାନେ ଚାଲିକି ଯିବା ପାଇଁ ବି ଏ ରାସ୍ତାର ମାନେ ଏମିତି ପରିସ୍ଥିତି ହେଇଛି, ଚାଲିକି ବି ଯାଇପାରୁନାହାନ୍ତି ଏ ରାସ୍ତାରେ। ସେଇଥିପାଇଁ ଆମେ ପ୍ରଶାସନକୁ ବାରମ୍ବାର ଜଣେଇ ସାରିଲୁଣି, ତାପରେ ଯଦି ପ୍ରଶାସନ ଆମ କଥା ନ ଶୁଣିବ ଆଗ କିଛି ଦିନ ପରେ ଆମେ ରେଳ ରୋକ ସହ ଏନ୍ଏଜି ରୋକ କରିବୁ। ବିଭିନ୍ନ ସମୟରେ ବହୁ ରାଜନେତା, ପ୍ରଶାସନିକ ଅଧିକାରୀ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ରାସ୍ତାର ପୁନଃନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିବା ସତ୍ତ୍ୱେ ଆଜି ଯାଏଁ ଲୋକେ ଯେଉଁ ତିମିରେକୁ ସେଇ ତିମିରେ ରହିଛନ୍ତି। ଆଜି ରାସ୍ତାରୋକ ଏଠି କରାଯାଉଛି, ଆମର ଏଠି ରେଲୱେ ଏଇ ପୁଲ ତଳେ କୌଣସି ଯିବା ଆସିବା ପାଇଁ ରାସ୍ତା ସୁବିଧା ନାହିଁ। ଆମେ ବାରମ୍ବାର ପ୍ରାୟ ଆମେ 10ଥର ଦାବି କଲୁଣି
जिला प्रशासन पाखे दाबी कलु कौन से कहीं बुझुना रेलवे परमिशन दौनी रास्ता काम ओडिशा सरकार रास्ता करूना ए तल अंचल को नौटी पंचायत संजोग कर पखापाखि देढ़ लक्ष लोक यस्ता जावास कर सबू हेवी भाइकल जिते भारी जान सब ये जा बहुमुखी बात्यास्थल हो नदी बंध मरामती हो प्रधानमंत्री आवास रास्तार हो प्रधानमंत्री आवास घर हो प्रधानमंत्री रास्ता निर्माण योजना हो तो सब माल मेटाल यही गाड़ी जास्त जाति सरकार मत ध्यान दौना जिला प्रशासन ध्यान दौना विगत वर्षर आम जो तहसीलदार थे पूर्वर आम रमेश सार थे डाकिछ दावीपत्र बसीचु खड़गपुर डिजन जो डीएमएल अच्छे साथ बसीचु ये सब कलापर भी आज मन कहीं ध्यान दौना एटी आम बारंबार लोक पढ़ुं स्त्री लोक मैंने भी बहुत समय पड़ी बाइक बाला पढ़ुं तेणु आम आज शेष निष्पत्ति नहीं रास्ता रोक कर सरकार आम आपण मध्यम आम अवगत करने चाहूँ निधिपंडा निकटरे रेल पोल तल दे रास्ताटी जाइथिबा बेले राज्य सरकार और रेल विभाग टणाउटर नीति पाई कौनसी प्रकार मरामती कार्य करा जाई पारु नाही सेठारे नो म्यान्स लैंड भाबे परिचित 100 मीटर लंब रास्तारे गाड़ी मोटर तो दूर कथा चली चली जीवा संभव नुहे बोली ग्रामवासी माने अभियोग करिसेंती फळरे विभिन्न पंचायतवासी निधिपंडा दे आंबुलेन्स किंबा दमकल गाड़ी सेवा पाइबारु वंचित होउछंती एपरिक रास्ता खराब जो से रास्ता दे पुलिस पेट्रोलिंग बंद हो जा ग्रामवासी माने ये रास्तार आज दिन दाबी नुहे आमर ये भाई मैंने सब आसिक आपने बहुत कथा कहले अतुत भाव जड़ित रास्ता समय आम गोटे प्रगति मंच अच्छे हल्दीपदर आम से समस्ते एकत्रित हो 2017 मसीहा पाखर ये आंदोलन जारी रही ये से उन्नीस खंड गाँ भर अच्छी 10टा पंचायत 119 खंड गाँ ये रास्ता कम विषय आमर ह्यूमन राइट कमिशन लिखाई प्राइम मिनिस्टर लिखाई आमर मिनिस्टर धर्मेन्द्र प्रधान लिखाई आउ जिते बड़ बड़ लीडर अच्छा टॉप लेवल ले, समस्ते को जनाई समस्ते रेलवे डिपार्टमेंट आस एटी सर्वे करमको प्रतिश्रुति डिस्ट्रिक्यूशन बारंबार बारंबार आसिक सब कम कथ कही जाती तेणु आम चाहूँ ये 119 कण गाँ जे तलपटे रे से भलने टे चलिए तेबे रास्तार शोचनीय अवस्था जो सबुठारु बेसी प्रभावित होती स्कूल कॉलेज रो छात्र छात्री बर्षा दिन में आदो गमनागमन योग्य हो नथिबा रास्ता दी केवल सुखिला पागरे स्कूल बा कॉलेज को जाई होउछि बोली केतेक छात्र छात्री प्रकाश करिछंती ए रास्ता एमिती एते माने हिच जे हमें कॉलेज जाई परिनु कॉलेज जबा पई बहुत प्रॉब्लम होउछि तनो ए रास्ता को जत्ते शीघ्र काम करले बहुत भलो होत आउ जदी कोठी एक्सीडेंट हो जाउछि कि कार किछ प्रॉब्लम होउछि त एम्बुलेंस भी आसी परुनी निधिपंडा परीक्षी रास्तार तुरंत पुनर्निर्माण सह रेल ओवरब्रिज निकटरे साधारण व्यवहार और व्यावसायिक व्यवहार पर अलग अलग रास्ता निर्माण पर ग्रामवासी माने दाबी करिछंती परे ग्रामवासी माने रास्ता रोकरु ओहरी बालेश्वर ठारे जिलापाल को साक्षात सह एक दाबीपत्र प्रदान करिथिले जिला प्रशासन रास्ता निर्माण दिगरे पदक्षेप न नेले आगामी दिन में उत्कल समाज पक्षर जातीय राजपथ अवरोध किंबा रेल रोक कराजिबो बोली सेमाने चेतावनी देथिले देखो आम प्रथम 2015 मसीह आंदोलन आरंभ कलु आज भी जो मैंने ए रास्तार डेभलपमेंट पाई जो मैंने आग्रह रही आस प्रथम मुझे साधुवाद जनाऊँ आज जदि आपणार भितर क्या देह खराब होगा क्या घर पड़ जाऊँगी से फायर गाड़ी आसी पारना से आम्बुलांस आसी पार ए समस्या क्या राज्य सरकार ये रेलवे ब्रिज कर इंग्रेज सरकार समय पुल होता निश्चित डाउन होने जाचु किंतु विज्ञान ये अग्रगति होथच पुलर समस्या पर कई दायित्व पा नाम 2017 जो रेल रोक जिला प्रशासन खड़गपुर डीआरएम को जनल से मैंने आम सहित काउनसलिंग कले आम निश्चित लोक मान समस्या को लोक मान समस्या को निश्चित आम गुरुत्व देवु डेपुटी कलेक्टर आसते टी तहसीलदार अधिकारी आसते कलेक्टर मैं आसला पर सी देखने हाँ प्रकृत ब्रिज बहुत डाउन अच्छे ये दैनदिन जीवन लोक मान विभिन्न समस्या होपी गाड़ी जापना तेनाली तुरंत आम युद्ध गाइन भितर आम ये करूँ एस्टिमेट टीम रेलवे टीम आसला आसिक देखिक जापर कोरोना
ବିଭିନ୍ନ ସରକାରୀ ସ୍ତରରେ ମନ୍ଥର ଗତିରେ ଚାଲିଛି, ବର୍ତ୍ତମାନ କୌଣସି ନ୍ୟାୟ ଆମକୁ ମିଳିପାରୁ ନାହିଁ। ଗୋଟେ କଥା ଆଉ ଗୋଟେ ମନେ ପକାଇ ଦେଉଛି, ଏଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି ଏଟା ମୋ ଜାଗା ନୁହେଁ, ନୋ ୱାନ୍ ମେଣ୍ଟେନ୍ ରେଲୱେ ଅଥରିଟି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ଆଠୁ ନିର୍ଲଜ୍ଜର କ'ଣ ଅଛି, ଆମେ ଏପଟେ ଦୈନନ୍ଦିନ ଜୀବନଯାପନ କରୁଛେ, ଅଥଚ ରାସ୍ତାଟା ରିପେୟାରିଂ ହେଇପାରିବନି। ତେଣୁ ଇଏ ଯେ ଜୁଲମ ଚାଲିଛି ରେଲୱେ ବିଭାଗରେ, ଆଗାମୀ ଦିନରେ ନିଶ୍ଚିତ ଆମେ ଆଗ ରାସ୍ତା ଓହ୍ଲାଇବୁ। ଡକ୍ଟର ଜେନାଙ୍କ ସମେତ ରବୀନ୍ଦ୍ର ରାଉତ, ହରିହର ରାଉତ, ଶୁଭମ ସାହୁ, ବିଜୟ ରାଉତ, ଶରତ ଭାଇ, ପୀତାମ୍ବର ଭୂୟାଁ, ସନ୍ନ୍ୟାସୀ ନାୟକ, ମନ୍ମଥ ରାଉତ ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ପ୍ରତ୍ୟେକ ବର୍ଷ ଜୁଲାଇ 26 ତାରିଖକୁ ସମଗ୍ର ଦେଶରେ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ସୋସାଇଟି ପକ୍ଷରୁ ମଧ୍ୟ ଅନୁରୂପ ଭାବେ ଏହି ବିଜୟ ଦିବସ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନର ସଭାପତି ହ୍ରିତିକ ନାୟକଙ୍କ ନେତୃତ୍ୱରେ ବହୁ ସଦସ୍ୟ ଫକୀରମୋହନ କଲେଜ ସମ୍ମୁଖରେ ଉପସ୍ଥିତ ରହି କ୍ୟାଣ୍ଡେଲ ଜାଳିବା ସହ ଦେଶ ମାତୃକା ସେବାରେ ଶହୀଦ ହୋଇଥିବା ବୀର ଯବାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସଂଗଠକ ବ୍ରଜକିଶୋର ପ୍ରଧାନ ଯୋଗଦେଇ କାର୍ଗିଲ ବିଜୟ ଦିବସ ପାଳନର ଆଭିମୁଖ୍ୟ ସହିତ କାର୍ଗିଲ ଯୁଦ୍ଧର ବିଭୀଷିକା ଓ ବିଜୟ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ପବିତ୍ର କାର୍ଗିଲ ବିଜୟ ଦିବସ ଉପଲକ୍ଷେ ଆମ ହେଲ୍ପିଂ ଫର୍ ଫାଇଭ୍ ଫାଉଣ୍ଡେସନ୍ର ସଭାପତି ହ୍ରିତିକ ନାୟକ ଯେଉଁ କରିଛି, ଆମେ ସେଥିପାଇଁ ତାକୁ ସାଧୁବାଦ ଦେଉଛୁ। ଆଉ ଏଇ ଯେଉଁ ବିଜୟ ଦିବସ, ଏଇ ବିଜୟ ଦିବସରେ ଆମ ଦେଶର ଯବାନମାନେ ଯେଉଁ ପରାକାଷ୍ଠା, ଯେଉଁ ପରାକ୍ରମ ଦେଖାଇଥିଲେ କାର୍ଗିଲରେ ପାକିସ୍ତାନର ସେନାମାନଙ୍କୁ ଆମ ଭାରତ ମାଟିରୁ ବିଦା କରିବାରେ, ଏଇ ଯେଉଁ ଦିନଟା ଆମକୁ ସବୁଠୁ ଅଧିକ ମନେ ପକାଏ। ଏଥିପାଇଁ ଆମ ଯେଉଁ ବୀରମାନେ ଶହୀଦ ହୋଇଥିଲେ ଆମ ଓଡ଼ିଶାରୁ, ଆପଣମାନେ ଜାଣିଥିବେ ଯେ କେତେ ଲକ୍ଷ ଲକ୍ଷ ବୀର ଯବାନ ଶହୀଦ ହୋଇଥିଲେ ଆମ ଦେଶରେ। ଯେଉଁ ଶହୀଦ ଯବାନମାନଙ୍କୁ ମନେ ପକାଇବାର ଯେଉଁ ପରମ୍ପରା, ଏଇ ଯେଉଁ କାର୍ଗିଲ ବିଜୟ ଦିବସ ଏହି ଅବସରରେ ଆମ ଦେଶର ସମସ୍ତ ଜନସାଧାରଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଶହୀଦମାନଙ୍କୁ। ଜାମ୍ମୁ କାଶ୍ମୀରର କାର୍ଗିଲ ଏବଂ ଦ୍ରାସ ଅଞ୍ଚଳରେ ଗୁପ୍ତ ଭାବେ ପାକିସ୍ତାନୀ ସେନା ପଶିଆସି ଅସ୍ଥାୟୀ କ୍ୟାମ୍ପ ପ୍ରତିଷ୍ଠା କରିଥିବା ବେଳେ ସେମାନଙ୍କୁ ସେଠାରୁ ଘୋଡ଼ାଇବା ପାଇଁ ଦୀର୍ଘ 2 ମାସ ଧରି ସମ୍ପୃକ୍ତ ଅଞ୍ଚଳରେ ଯୁଦ୍ଧ ଲାଗି ରହିଥିଲା। ଶେଷରେ ପାକିସ୍ତାନ ସେନାଙ୍କୁ ମାରି ଭାରତୀୟ ସେନାବାହିନୀ ବିଜୟ ଲାଭ କରିଥିଲା। ଏହି ଯୁଦ୍ଧରେ ଦେଶ ମାତୃକାର ସେବା ପାଇଁ ବହୁ ଯବାନ ନିଜର ପ୍ରାଣବଳି ଦେଇଥିଲେ। ଅମର ଯବାନଙ୍କ ସମ୍ମାନ ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ଜୁଲାଇ 26 ତାରିଖରେ ବିଜୟ ଦିବସ ପାଳିତ ହୋଇଥାଏ ବୋଲି ସଂଗଠନର ସଭାପତି ଶ୍ରୀ ନାୟକ ପ୍ରକାଶ କରିଥିଲେ। କାର୍ଗିଲ ଦିବସ ଅଛି, ଏଇଟା କେବଳ ସମଗ୍ର, କେବଳ ଆଜି ଏଇଠି ନୁହଁ, ସମଗ୍ର ଭାରତବର୍ଷର ସମସ୍ତେ ଏଇଟା ପାଳନ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଆଉ ଯେଉଁ ଏଇଟା ବିଗତ 22 ବର୍ଷ ତଳେ 1999 ଭାରତ ଏବଂ ପାକିସ୍ତାନର ଏକ ଯୁଦ୍ଧ ହୋଇଥିଲା, ତାହାକୁ କାର୍ଗିଲ ଯୁଦ୍ଧର ଆଖ୍ୟା ଦିଆଯାଇଥିଲା, ତାହାକୁ ଭାରତ ଜିତିଥିଲା। ସେଥିପାଇଁ ଆମ ଯେଉଁ ଯବାନମାନେ ମାନେ ରକ୍ତଚ୍ଛେଦ ଖେଳିକି ଆମକୁ ମାନେ ସୁରକ୍ଷିତ ରଖିଛନ୍ତି, ଭାରତ ମା ପାଇଁ ଲଢ଼େଇ କରିଛନ୍ତି, ସେମାନଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ଉପସଭାପତି ଶେଖ୍ ନଜିମ, ଅରୂପ ସାହୁ, ରଜତ ଘଡ଼େଇ, ସୁଧାଂଶୁ ବାରିକ, ଶୁଭମ ନାୟକ, ସୁରଜ ସାହୁ, ଦେବରାଜ ଦେ, ଶେଖ ଶାହବାଜ, ଜ୍ୟୋତିପ୍ରକାଶ ରାଉତ, ଲଳିତ ଅଧିକାରୀ, ପ୍ରୀତମ ଶ, ଗିରିଧାରୀ ବେହେରା, ସୁରଜ ଲେଙ୍କା, ଅନିଲ ମଲ୍ଲିକ, ଶେଖ ଅମନ, ଆଶିଷ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଅମର ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବାଲେଶ୍ୱର ଜିଲ୍ଲାରେ କରୋନା ସଂକ୍ରମଣ ସଂଖ୍ୟା କମିବାକୁ ନେଇ ସାଧାରଣରେ ବେଶ୍ ଆଶ୍ୱସ୍ତି ପ୍ରକାଶ ପାଇଛି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମାତ୍ର 57 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରେ ସହରର ଚାନ୍ଦମାରୀ ପଡ଼ିଆରୁ 2 ଜଣଙ୍କ ସମେତ ଅଙ୍ଗାରଗୋଡ଼ିଆ, ମାନସିଂ ବଜାର, ରାଜାବଗିଚା ଓ ସହଦେବକୁଣ୍ଡା ପ୍ରଭୃତି ଅଞ୍ଚଳରୁ ଜଣେ ଲେଖାଏଁ ସଂକ୍ରମିତ ରହିଛନ୍ତି। ଦିନକରେ ବାଲେଶ୍ୱର ପୌରାଞ୍ଚଳରେ ମୋଟ 8 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାହାନଗା ବ୍ଲକରୁ 18 ଜଣ, ବାଲିଆପାଳ ବ୍ଲକରୁ 3 ଜଣ, ଭୋଗରାଇ ବ୍ଲକରୁ 2 ଜଣ, ଖଇରା ବ୍ଲକରୁ 3 ଜଣ, ନୀଳଗିରି ବ୍ଲକରୁ 1 ଜଣ, ରେମୁଣା ବ୍ଲକରୁ 4 ଜଣ, ସଦର ବ୍ଲକରୁ 14 ଜଣ, ସିମୁଳିଆ ବ୍ଲକରୁ 2 ଜଣ ଓ ସର ବ୍ଲକରୁ 2 ଜଣ ବ୍ୟକ୍ତି ନୂଆ ସଂକ୍ରମିତ ଭାବେ ଚିହ୍ନଟ ହୋଇଛନ୍ତି। ତେବେ ସମସ୍ତ ନୂଆ ସଂକ୍ରମିତ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଅଦ୍ୟାବଧି ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 37,537 ପହଞ୍ଚିଥିବା ବେଳେ ଏବେ ସୁଦ୍ଧା 36,079 ଜଣ ସଂକ୍ରମିତ ସୁସ୍ଥ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏବେ ସକ୍ରିୟ ଥିବା 1,273 ଜଣ
କରୋନା ସଂକ୍ରମିତଙ୍କ ମଧ୍ୟରୁ 1138 ଜଣ ଗୃହ ସଙ୍ଗରୋଧରେ ଏବଂ 105 ଜଣ କୋଭିଡ୍ ହସ୍ପିଟାଲ ଓ କୋଭିଡ୍ କେୟାର ସେଣ୍ଟରରେ ରହି ଚିକିତ୍ସିତ ହେଉଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କୌଣସି କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘୋଷଣା କରାଯାଇନଥିବା ବେଳେ ଜିଲ୍ଲାରେ ଏବେ କରୋନା ଜନିତ ମୃତ୍ୟୁ ସଂଖ୍ୟା 180 ସ୍ଥିର ରହିଥିବା ସରକାରୀ ୱେବ୍ସାଇଟ୍ରେ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ବାଲେଶ୍ୱରରେ ସାମୂହିକ ଟିକାକରଣ ପାଇଁ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 27 ଓ 28 ଦୁଇ ଦିନ ପାଇଁ ହେବାକୁ ଥିବା ସ୍ୱତନ୍ତ୍ର ପର୍ଯ୍ୟାୟରେ 45 ଊର୍ଦ୍ଧ୍ୱ ବୟସର 22,700 ଜଣ ବ୍ୟକ୍ତିଙ୍କୁ କେବଳ ଦ୍ୱିତୀୟ ଡୋଜ୍ ଓ 18-44 ବର୍ଷ ବର୍ଗର 5,800 ଜଣ ବ୍ୟକ୍ତିଙ୍କୁ କେବଳ ପ୍ରଥମ ଡୋଜ୍ ଟିକା ପ୍ରଦାନ କରାଯିବ। ଏବେ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ ମୋଟ 763,587 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 545,346 ଜଣ ପ୍ରଥମ ଡୋଜ୍ ଓ 218,241 ଜଣ ଦ୍ୱିତୀୟ ଡୋଜ୍ ଟିକା ନେଇସାରିଥିବା ଜଣାପଡ଼ିଛି। ଖବର ଶେଷ କରିବା ପୂର୍ବରୁ ବଡ଼ ଖବର ପୁଣି ଥରେ। ତିନି ମାସ ପରେ ଖୋଲିଲା ସ୍କୁଲ, ଆସିଲେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କରୋନା ପ୍ରତିହତ ପାଇଁ ବିଦ୍ୟାଳୟ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ। ନିଧିବଣ୍ଡା ପରୀକ୍ଷା ରାସ୍ତାର ଶୋଚନୀୟ ଅବସ୍ଥାକୁ ନେଇ ଉଦ୍ବେଗ, ଉତ୍କଳ ସମାଜ ପକ୍ଷରୁ ପ୍ରତୀକ ରାସ୍ତାର, ଜାତୀୟ ରାଜପଥ ଓ ରେଳ ରୋକର ଚେତାବନୀ। ହେଲ୍ପିଙ୍ଗ ସୋସାଇଟି ପକ୍ଷରୁ ବାଲେଶ୍ୱରରେ ପାଳିତ ହେଲା କାର୍ଗିଲ ବିଜୟ ଦିବସ। ଦେଶ ମାତୃକାର ସେବାରେ ଶହୀଦ ବୀର ଯବାନଙ୍କ ଉଦ୍ଦେଶ୍ୟରେ ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ। ବାଲେଶ୍ୱରରେ କରୋନା ସଂକ୍ରମଣ ସଂଖ୍ୟା କମିବାକୁ ନେଇ ସାଧାରଣରେ ଆଶ୍ୱସ୍ତି, 24 ଘଣ୍ଟା ମଧ୍ୟରେ ଚିହ୍ନଟ ହେଲେ ମାତ୍ର 57 କରୋନା ସଂକ୍ରମିତ। ମାଧବ ଟେଲିଭିଜନର ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି ରହୁଛି, ନମସ୍କାର।